ଟିକି ଚଢ଼େଇ ଆଉ ମିକି ଚଢ଼େଇ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଗୋଟିଏ ଦିନ ଟିକି ଚଢ଼େଇ ମିକି ଚଢ଼େଇ ଗୋଟିଏ ଗଛ ଡାଳ ତଳେ ବସି କଥା ହେଉଥିଲେ। ଆଲୋ ମିକି, ଜାଣିଛୁ ନା ମୋର ସହରରେ ବାହାଘର ଠିକ୍ ହେଇଯାଇଛି। ମୋର ଅଳ୍ପ ଦିନ ପରେ ବାହାଘର ହେଇଯିବ। ଟିକି, ମୁଁ ତୋ ବାହାଘରରେ ବହୁତ ଖୁସି ଅଛି। ତୁ ଜାଣିଛୁ, ମୁଁ ତୋ ବାହାଘରରେ ବହୁତ ନାଚିବି ଆଉ ଭଲ ମେହେନ୍ଦି ବି କରିଦେବି ତୋର। ହଁ ଯେ, କିନ୍ତୁ ତୁ ତ ଜାଣିଛୁ କି ମୋର ଗୋଟିଏ ବୋଲି ତୁ ଭଲ ସାଙ୍ଗ। ମୁଁ ବାହା ହେଲା ପରେ ତୋ କଥା ମୋର ବହୁତ ମନେ ପଡ଼ିବ। ତୁ ଆସିବୁ ନା ମୋତେ ଦେଖା କରିବାକୁ? ଆରେ ତୁ ତ ଜାଣିଛୁ କି ଆମେ ଗାଁରେ ରହୁଛୁ। ଆମ ଗାଁ ଠାରୁ ସହର ବହୁତ ଦୂର। ମୁଁ କ'ଣ ତୋତେ ଯାଇପାରିବି ଦେଖା କରିବାକୁ? ନା ଲୋ, ସେଇଟା ହବନି। ତୁ ଏବେ ଯେତେ ଦିନ ଗାଁରେ ରହିବୁ, ଆମେ ତୋର ମୋର ଅଧିକରୁ ଅଧିକ ସମୟ ଖେଳିବା ଆଉ ବହୁତ ବୁଲିବା। ଏବେ ମୁଁ ଜଲ୍ଦି ଯାଉଛି, ଘରକୁ ଯିବି, ନହେଲେ ମୋ ମା ମୋ ଉପରେ ରାଗିଯିବ। ଏମିତି କହି ଘରକୁ ଚାଲିଗଲା। ଆଲୋ ଝିଅ, ଡୁଗୁ ମାମୁଁ ଏବେ ଆସିଥିଲେ। ସେ କହୁଥିଲେ କି ସହରରୁ କୁଆଡ଼େ ତୋତେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ଯା ମା ଯା, ତୁ ସଜେଇ ହେଇଯିବୁ, ସେମାନେ ଏବେ ଆସି ପହଞ୍ଚିଯିବେ। ନା ମା, ମୁଁ ଏବେ ବାହା ହେବିନି। ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି। ବାୟାଣୀଟା, ଝିଅ ଜନ୍ମ ପୁରା ପର ଘରକୁ। ତୁ ବି ତ ଶାଶୁ ଘରକୁ ଦିନେ ନା ଦିନେ ଯିବୁ। ସବୁ ଝିଅମାନଙ୍କର ଜୀବନରେ ଏଇ ସମୟ ଆସେ, ତୋର ବି ଆସିବ, ବୁଝିଲୁ? ଏବେ ଯା, ସଜ ହେଇଯିବୁ। ହଉ ମା, ମୋର ଜମାରୁ ବି ଇଚ୍ଛା ନାହିଁ, ଖାଲି ତୁ କହୁଛୁ ବୋଲି ମୁଁ ଯାଉଛି। ଏମିତି କହି ଟିକି ଚଢ଼େଇ ରୁମକୁ ଚାଲିଗଲା ସଜ ହେବାକୁ। କିଛି ସମୟ ପରେ ଟିକିର ବାପା ହାତରେ ଗୋଟେ ମଦ ବୋତଲ ଧରି ଆସିଥାନ୍ତି ଆଉ ବହୁତ ସାରା ବି ମଦ ପିଇଥାନ୍ତି। କିଲୋ, ଆଜି କ'ଣ କି? ତୁ କ'ଣ ଏତେ ସଜବାଜ ହେଇଛୁ? କଥା କ'ଣ? କିଏ ଆସିବାର ଅଛି ନା କୁଆଡ଼େ ଯିବାର ଅଛି ମ? ଆଲୋ କହୁନୁ, କ'ଣ ମୋ ଚୁପ୍ ହେଇକି ଠିଆ ହେଇଛୁ? ଆସିଗଲ ତୁମେ? କ'ଣ ପାଇଁ ଆସିଲ? ସକାଳୁ ତ ଦେଖା ନଥିଲା, ଏବେ ସନ୍ଧ୍ୟାରେ ଆସୁଛ। କ'ଣ ତୁମେ ଆମ ଖୁସି ଟିକେ ଦେଖିପାରୁନ? ଆମକୁ ଟିକେ ଶାନ୍ତିରେ ରଖେଇଦେବନି ନା କ'ଣ? କ'ଣ ଭାବିଛ ତୁମେ ନିଜକୁ? ଆମେ କୁଆଡ଼େ ଯିବୁନି। ଝିଅକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି, ତେଣୁ ମୁଁ ତୁମକୁ ହାତ ଯୋଡ଼ୁଛି। ତୁମେ ତାଙ୍କ ସାମ୍ନାକୁ ଏଇ ମଦ ବୋତଲ ଧରି ଯିବନି। ଆଜି ମଦ ପାଇଁ ତୁମେ କେତେ ତଳକୁ ଖସି ଯାଇଛ। କେବେ ଥରେ ଚିନ୍ତା କରିଛ କି ଝିଅ ବାହା ହେଲାଣି କି ନାହିଁ? ବଜାତ ମାଇକିନାର ସାହସ ତ ବଢ଼ିଗଲାଣି। ମୋ ମୁହଁ ଉପରେ ଜବାବ ଦେଉଛୁ। ଦେଖିବି କି ତୁ ସେ ଅଲକ୍ଷଣୀର କେମିତି ବାହା କରିବୁ ଆଉ କାହା ସାଥିରେ ବାହା କରିବୁ। ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଦେଖିବ, ମୋ ଝିଅ ଭଲ ବର ଭଲ ଘରେ ଯିବ। ହଉ ଦେଖିବା କେମିତି ଭଲ ଘର ଭଲ ବର ତାକୁ ମିଳୁଛି। ସେ ଦି ଜଣ ଏମିତି କଥା ହେଉଥାନ୍ତି। ସେପଟେ ପୁଅ ଘର ଲୋକ ଆସି ଟିକି ଚଢ଼େଇ ଘରେ ପହଞ୍ଚିଲେ। ପୁଅ ଆଉ ପୁଅର ଭଉଣୀ ଭିଣେଇ ଆସିଥାନ୍ତି। ସେମାନେ ଆସି ସମସ୍ତେ ଖଟିଆରେ ବସିଥାନ୍ତି। ତୁମମାନଙ୍କର ଆସିବାରେ କିଛି ଅସୁବିଧା ହେଲାନି ତ? ଏହା ଶୁଣି ପୁଅର ଭଉଣୀ ରିନୁ ଚଢ଼େଇ କହିଲା, ହଁ, କାହିଁ କହୁଛ? ତମର ଯେଉଁ ଧୂଳି ରାସ୍ତା, ଆସିଲା ବେଳକୁ ମୋ ମୁହଁରେ ସବୁ ଧୂଳି ଲାଗିଯାଇଛି। ଏହା ଶୁଣି ପୁଅର ଭିଣେଇ ରାଗିଗଲା। କାହିଁ ତୁମେ ଏମିତି ହେଉଛ? ନା ମା, ଆମର କିଛି ଅସୁବିଧା ହେଇନି, ସେ ଏମିତି ମଜାକ କରୁଛି। ତାପରେ ପୁଅର ଭିଣେଇ କହିଲେ, ହଉ ଛାଡ଼ ସେ କଥା, ଏବେ ଟିକେ ଝିଅକୁ ଡାକନ୍ତୁ। ହଁ, ମୁଁ ଏବେ କହିଦେଇଛି, ସିଏ ତ ଏବେ ଆସୁଥିବ। ଏଇ ତ ସିଏ ଆସିଗଲାଣି। ପୁଅ ଆଉ ପୁଅର ଭିଣେଇ ଝିଅକୁ ଦେଖି ବହୁତ ଖୁସି ହେଇଗଲେ ଆଉ ତାଙ୍କର ସେ ପସନ୍ଦ ଆସିଗଲା। ଟିକି ଚଢ଼େଇ ଗୋଟିଏ ପ୍ଲେଟ୍ରେ 3ଟି ପାଣି ଗ୍ଲାସ୍ ନେଇ ପାଖକୁ ଆସିଲା। ତମ ନାଁ କ'ଣ ବା? ମୋ ନାଁ ଟିକି ଚଢ଼େଇ। କିଛି ରୋଷେଇ ଜାଣିଛୁ ନା ନାହିଁ? ଖାଲି ସଜେଇ ହେଇ ଚାଲି ଆସିଛୁ? ହଁ, ମୁଁ ସବୁ ରୋଷେଇ ଜାଣିଛି। ହଁ, ଭଲ କଥା। ଆଚ୍ଛା କହିଲୁ, ଭାତ ରାନ୍ଧିଲା ବେଳେ କେତେ ଲୁଣ ପଡ଼ିବ? ଆଜ୍ଞା କ୍ଷମା କରିବେ, ଭାତ ରାନ୍ଧିଲା ବେଳେ ଲୁଣ ପଡ଼େନି। ଭାତ ପଖାଳିକି ଖାଇଲା ବେଳକୁ ଲୁଣ ପଡ଼େ। କ'ଣ ତୁମ ଆଡ଼େ ଭାତ ରାନ୍ଧିଲା ବେଳେ ଲୁଣ ପକାନ୍ତି କି? କିଲୋ, ମୋ ମୁହଁ ଉପରେ ପୁଣି ଜବାବ ଦେଉଛୁ? କ'ଣ କିଛି ସଂସ୍କାର ଶିଖିନୁ? ଚୁପ୍ କର। ସେତିକି ବେଳୁ ଖାଲି ବକର ହେଉଛ। ଅଜବ କୋଶ୍ଚିନ୍ ପଚାରୁଛ। ଭାତ ରାନ୍ଧିଲା ବେଳେ କ'ଣ ଲୁଣ ପଡ଼େ କି? ଅସମ୍ଭବ ପ୍ରଶ୍ନ ପଚାରୁଛ। ଆଉ କିଛି ପ୍ରଶ୍ନ ପଚାରୁନ? ହଉ ପଚାରୁଛି। ଆଚ୍ଛା, ତୋର ଗୋଡ଼ ହାତ ସବୁ ଠିକ୍ ଅଛି ତ? ମାନେ କିଛି ବଙ୍କା ଟଙ୍କା ହେଇନି ତ? ଟିକେ ଚାଲିକି ଦେଖେଇବୁ ତ? ଟିକି ଚଢ଼େଇ ଆଉ କ'ଣ କରିବ, ସେ ଚାଲି ବୁଲି ଦେଖେଇଲା। ହଉ ଠିକ୍ ଅଛି। ସେହି ସମୟରେ ଟିକିର ବାପା ପେଟେ ମଦ ପିଇ ଆସି ପହଞ୍ଚିଲେ। ତାଙ୍କୁ ଦେଖି ମା ତାକୁ ପରିଚିତ କରାଇଲେ। ଇଏ ହେଉଛନ୍ତି ଟିକିର ବାପା। ଆଲୋ, ସେଠି କିଏ କିଲୋ? ତୁ କ'ଣ କରୁଛୁ ବା ସେଠି? ରହ ମୁଁ ଯାଉଛି। ତମେ ସବୁ କିଏ ମ? କୁଆଡ଼େ ଚାଲି ଆସିଛ? ବାପା ନମସ୍କାର। ବାପା? ମୁଁ ତୁମର କୁଆଡ଼ୁ ବାପା ହେଲି? ମୁଁ ତୁମ ଝିଅକୁ ବିବାହ କରିବି ତ ତୁମେ ମୋର ଶ୍ୱଶୁର ହେବ ନା? ମୁଁ କହିବାର କଥା କି ତୁମେ ମୋର ସେହି ସମ୍ପର୍କରେ ବାପା ହେବ। ଯା, ମୁଁ କାହା ବାପା ନୁହଁ କି ମୋର କେହି ଝିଅ ନାହାନ୍ତି। ସେଟା ଅଲକ୍ଷଣୀଟା। ଆଲୋ, ମୁଁ କୋଉଠି ଆସି ପହଞ୍ଚିଗଲି? ଏଇ ମଦୁଆ ଘରୁ ଆମେ ଝିଅ ନେବା? ନା, ଚାଲ ଆମେ ଏଇଠୁ ଜଲ୍ଦି ଚାଲିଯିବା। ରହ ନାନୀ, ତୁ କାହିଁକି ଏମିତି ହେଉଛୁ? ଟିକେ ରହ। ତୁ ପାଟିଟା ଟିକେ ଚୁପ୍ କରିବୁ କି?
ହଉ ମା, ଆମେ ଏବେ ଯାଉଛୁ, ନହେଲେ ସେପଟେ ସହରକୁ ଯିବା ପାଇଁ ସନ୍ଧ୍ୟା ହେଇଯିବ। ଆମେ ସମସ୍ତେ କଥା ହେଇ ତୁମକୁ ଜଣେଇଦେବୁ। ତାପରେ ସେମାନେ ଚାଲିଗଲେ ସହରକୁ। ସମସ୍ତେ ଯାଇ ପହଞ୍ଚିଲେ। ଘରେ ସମସ୍ତେ କଥାବାର୍ତ୍ତା ହେଉଥାନ୍ତି। ତତେ କେଜାଣି କ'ଣ ଭଲ ଲାଗିଲା ସେ ଝିଅଟା? ମୋତେ ତ ଜମା ବି ଭଲ ଲାଗିଲାନି। ଆମେ ବାହାଘର ଭାଙ୍ଗିଦେବା। ଏ କ'ଣ କହୁଛୁ ତୁ? ଏତେ ଭଲ ପରିବାର, ଏତେ ଭଲ ଝିଅ, ନା ନା ନା, ଆମେ ସେଠି ବାହାଘର କରିବା। ମା ଲୋ, ସେ ଝିଅ ତତେ ବୋଧେ ଯାଦୁ ମନ୍ତ୍ର କରିଦେଇଛି। ଖାଲି ତାର ଗୁଣ ଗାଉଛୁ। ନା ଲୋ ନାନୀ, ସେ କିଛି ଯାଦୁ ମନ୍ତ୍ର କରିନି। ହଉ, ବାହାଘର କାଲି ହେବ, ଆଉ ସେଇଠି ହିଁ ହେବ। ଏହି ଖବର ଟିକି ଚଢ଼େଇ ଘରକୁ ଚାଲିଗଲା। ଆଲୋ ଝିଅ, ଶୁଣିଲୁଣି? ସେଇଠି ବାହାଘର ହେବ, ପୁଣି ସେଇଟା କାଲି ହେବ। ପୁଅ ଘର ଲୋକ ରାଜି ହେଇଯାଇଛନ୍ତି। ଟିକି ଚଢ଼େଇ ବହୁତ ଖୁସି ହେଇଗଲା। ସେ କାନ୍ଦିବାକୁ ଲାଗିଲା, କାହିଁକି ନା ତା ମାଆକୁ ସେ ଛାଡ଼ିକି ଚାଲିଯିବ। ନା ମା, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। କାନ୍ଦେନି ମା, ଚୁପ୍ ହେଇଯା। ଯାହା ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ। ତୁ କାଲି ଶାଶୁ ଘରକୁ ଯିବୁ। ସେଠି ସମସ୍ତଙ୍କୁ ଭଲରେ ଦେଖିବୁ, ଭଲ କଥା କହିବୁ, ସମସ୍ତଙ୍କ ମନ ନେଇ ଚଳିବୁ। ତାପରେ ରାତି ହୋଇଗଲା। ସକାଳୁ ସକାଳୁ ସବୁ କାମ ଦାମ ସାରି ପୁଅ ଝିଅ ସଜବାଜ ହୋଇ ବେଦୀକୁ ଚାଲିଗଲେ। ସେଠି ବହୁତ ଧୁମଧାମରେ ବାହାଘର